ସୁପ୍ରଭାତ ପିଲାମାନେ। ଓଡ଼ିଶା ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ମୁଁ ତୁମମାନଙ୍କର ଶିକ୍ଷକ ପରମେଶ୍ୱର ଢୁକା ସ୍ୱାଗତ ଜଣାଉଛି। ଆଜି ଆମେ ତୁମ ପରିବେଶ ପୁସ୍ତକର ଆମ ଖାଦ୍ୟ ସାମଗ୍ରୀ ଓ ଉତ୍ପାଦନ କରୁଥିବା କର୍ମଜୀବୀ ବିଷୟରେ ପଢ଼ିବା। ପିଲାମାନେ, ତୁମ ବହିର ପୃଷ୍ଠ ନମ୍ବର 26 ଦେଖ। ସାରଣୀରେ ତୁମେମାନେ ଖାଉଥିବା ଖାଦ୍ୟ ବିଷୟରେ ଦିଆଯାଇଛି। ସେଇ ଖାଦ୍ୟ କେଉଁଥିରୁ ତିଆରି ହୁଏ ଓ ତାର ମୂଳ ଉପାଦାନ ବିଷୟରେ ପଢ଼ିବା। ଖାଦ୍ୟର ନାମ ରୁଟି। ରୁଟି କେଉଁଥିରୁ ତିଆରି ହୁଏ? ଅଟାରୁ। ଅଟାର ମୂଳ ଉପାଦାନ ହେଲା ଗହମ। ସେହିପରି ଭାତ। ଭାତ କେଉଁଥିରୁ ତିଆରି ହୁଏ? ଚାଉଳରୁ। ଚାଉଳର ମୂଳ ଉପାଦାନ ହେଲା ଧାନ। ମାଣ୍ଡିଆ ଖିରି ମଧ୍ୟ ମାଣ୍ଡିଆରୁ ତିଆରି ହୋଇଥାଏ। ଏହାର ମୂଳ ଉପାଦାନ ମାଣ୍ଡିଆ। ତେବେ ପିଲାମାନେ, ଆମେ ଯେଉଁ ସବୁ ଖାଦ୍ୟ ଖାଇଥାଉ, ତାର ମୂଳ ଉପାଦାନକୁ ସାଧାରଣତଃ କୃଷକ ଜମିରୁ ବିଭିନ୍ନ ଶସ୍ୟ ଆକାରରେ ଉତ୍ପାଦନ କରିଥାଏ। ସେସବୁ ଶସ୍ୟ ମଧ୍ୟରୁ ଧାନ, ବିରି, ମୁଗ, ହରଡ଼, ରାଶି, ଚିନାବାଦାମ, ସୋରିଷ, ଅଳସୀ, ନଡ଼ିଆ ତେଲ ଆଦି ପ୍ରଧାନ। କିନ୍ତୁ ଆମେ ସେଇ ଖାଦ୍ୟ ଗୁଡ଼ିକୁ ସେହିପରି ଖାଇପାରିବା ନାହିଁ। ଆମେ ବିଭିନ୍ନ ଉପାୟରେ ସେଗୁଡ଼ିକୁ ଖାଦ୍ୟ ଉପଯୋଗୀ କରିଥାଉ। ଧାନକଳ ସାହାଯ୍ୟରେ ଧାନରୁ ଚାଉଳ ବାହାର କରାଯାଏ। ଅଟାକଳ ସାହାଯ୍ୟରେ ଗହମରୁ ଅଟା, ସୁଜି, ମଇଦା ଇତ୍ୟାଦି ବାହାର କରାଯାଏ। ରାଶି, ସୋରିଷ, ନଡ଼ିଆ, ଅଳସୀ, ଚିନାବାଦାମ, ସୂର୍ଯ୍ୟମୁଖୀ ଆଦିରୁ ତେଲ ବାହାର କରିବା ପାଇଁ ତେଲ କଳକୁ ଯିବାକୁ ପଡ଼ିଥାଏ। ଆଖୁରୁ ଗୁଡ଼ ତିଆରି କରିବା ପାଇଁ ଆଖୁ ପେଡ଼ା କଳ ବା ଆଖୁରନ୍ଧା କାରଖାନାର ଆବଶ୍ୟକତା ପଡ଼ିଥାଏ। ଖାଦ୍ୟ ଉତ୍ପାଦନ ସହ ଜଡ଼ିତ ବିଭିନ୍ନ ବୃତ୍ତି। ଖାଦ୍ୟ ଉତ୍ପାଦନ କରିବା ପାଇଁ ବହୁ ଲୋକେ ବିଭିନ୍ନ କ୍ଷେତ୍ରରେ ନିୟୋଜିତ ହୋଇଥାନ୍ତି। ସେହି କାର୍ଯ୍ୟ ଯୋଗୁଁ ସେମାନେ ଅର୍ଥ ରୋଜଗାର କରନ୍ତି ଓ ସେମାନଙ୍କର ପରିବାର ଚଳାନ୍ତି। ଏହି କାର୍ଯ୍ୟ ହେଉଛି ସେମାନଙ୍କର ଜୀବିକା ବା ବୃତ୍ତି। ପିଲାମାନେ, ତୁମ ଗାଁରେ ଲୋକମାନେ କି କି ପ୍ରକାର ବୃତ୍ତି ଅବଲମ୍ବନ କରି ଜୀବିକା ନିର୍ବାହ କରନ୍ତି, ତାହାର ଏକ ତାଲିକା ପ୍ରସ୍ତୁତ କର। ଯେପରି ଆମ ଗାଁରେ କେତେକ ଲୋକ କାଠ କାମ କରି ଜୀବିକା ନିର୍ବାହ କରନ୍ତି, ଆଉ କେତେକ ଲୋକ ଚାଷ କାମ କରି ଜୀବିକା ନିର୍ବାହ କରନ୍ତି। ଆଚ୍ଛା, ଆଜି ଆମେ ଏତିକି ପଢ଼ିବା। ଏ ଭିଡ଼ିଓଟି ଯଦି ଭଲ ଲାଗିଥିଲେ ଲାଇକ୍ ବା ସେୟାର କରିବାକୁ ଭୁଲିବ ଭୁଲିବାକୁ ଭୁଲିବନି। ଧନ୍ୟବାଦ।